ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ନାଲୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏନ୍ ପି ନାଲୁ ବ୍ଲଗ୍କୁ। ଆଜି ହେଉଛି 7 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ଟପ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆମେ ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ରହିଛି ଜାଣିନେବା। ଲକ୍ଷ ଲକ୍ଷ ଟଙ୍କାର କାର ଚଲାଉଥିଲେ ଗୋପାଳ, ଖୋଲିଛି ଗୁମର। ଡିଜିପିଙ୍କୁ ଭେଟିଲେ ଗୋଇନ୍ଦା ନିର୍ଦ୍ଦେଶକ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାକୁ ବସିଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଅଲଗା ଚାଲିଛି। ସେଥିପାଇଁ ଏହି ମାମଲାର ତଦାରଖ କରୁଥିବା ଜନିଷ୍ଠ ଦାସଙ୍କ ଘରେ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରିଥିବା ବେଳେ ପୁଲିସ ଡିଜି ବଂଶଲଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭେଟିଛନ୍ତି। ସୂଚନା ମୁତାବକ, ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ ମଧ୍ୟ ଡିଜିପିଙ୍କୁ ଭେଟିଛନ୍ତି। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଦୁଇ ପ୍ରମୁଖ ଅଧିକାରୀ ଭେଟିଛନ୍ତି। କିଛି ସମୟ ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଡିଜିପିଙ୍କୁ ଭେଟିଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କଥା ଜଣାପଡ଼ିଛି। ଅନ୍ୟପଟେ ଗୋପାଳ କୋଇଲା କାଠି ଦରରେ କାର ଚଢ଼ୁଥିବା ଖବର ଆସିବା ପରେ ଗୋପାଳ ସେହି କାରକୁ ମାତ୍ର ଲକ୍ଷେ ଟଙ୍କାରେ କିଣିଥିବା କଥା ସାମ୍ନାକୁ ଆସିଛି। ଏନେଇ କାର ମାଲିକ ଅରୁଣ ମୁନ୍ଦା ସୂଚନା ଦେଇ କହିଛନ୍ତି ଯେ, ଗୋପାଳ ଲକ୍ଷ ଟଙ୍କାର କାର କିଣିଥିଲେ। ଏହି କାରକୁ କିଣିବା ଲାଗି ଗୋପାଳ ନଭେମ୍ବର 25 ତାରିଖ 50,000 ଟଙ୍କା ଦେଇଥିଲେ। ସେବେଠାରୁ କାର ଆଣି ଚଢ଼ୁଥିବା ବେଳେ ଆଉ 50,000 ଟଙ୍କା ଦେବାର ଥିଲା। ବାକି ଟଙ୍କା ଫେରସ୍ତ ପରେ ମାଲିକାନା ବଦଳି ଯାଇଛି। ନବ ଦାସ ସୋରୁମରେ କୋଇଲା ବ୍ୟବସାୟ ରହିଛି ଏବଂ ପେଟ୍ରୋଲ ଓ ବାଇକ୍ ସୋରୁମ୍ ମଧ୍ୟ ରହିଛି। ଗାଡ଼ିରୁ କିଛି କାଗଜପତ୍ର ମିଳୁନାହିଁ ବୋଲି ଜଣାପଡ଼ିଛି।